ଧର୍ମଶାଳା ବ୍ଲକରେ ଖୋଲାଖୋଲି ଚାଲିଛି ଅଧର୍ମ କାର୍ଯ୍ୟ। ଦେଖିବାକୁ ମିଳିଛି ଖାଦ୍ୟ ସୁରକ୍ଷା ଯୋଜନାର ଓଲଟା ଚିତ୍ର। ଡିଲରଙ୍କ ନାଁରେ ଅଛି ରାସନ କାର୍ଡ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଚାଉଳ, ଡାଲି କି କିରୋସିନ। ଶାସକ ଦଳ ବିଧାୟକ ଓ ସରକାରୀ ଅଧିକାରୀଙ୍କ ଗୋଚରରେ ଚାଲିଛି ଅନିୟମିତତା। ଜଣେ କି ଦୁଇ ଜଣ ନୁହେଁ, ବ୍ଲକରେ ପ୍ରାୟ 20,000 ହିତାଧିକାରୀଙ୍କୁ ଅଯୋଗ୍ୟ ତାଲିକାରେ କରାଯାଇଛି ସାମିଲ। ଆଉ ଖୋଦ୍ ଧର୍ମଶାଳା ବିଡିଓ ହିଁ ଏହି ରାସନ କଳାକାର ନାମରେ ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ବିଡିଓ ସ୍ମିତା ରଥ ଜାଣିଶୁଣି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେଇଛନ୍ତି। ସେପଟେ ଗତ ମେ ମାସରୁ ମାମଲା ହାଇକୋର୍ଟରେ ଥିବାବେଳେ ଯୋଗ୍ୟ ହିତାଧିକାରୀଙ୍କୁ ସତ୍ୟପାଠ ଜରିଆରେ ଅଯୋଗ୍ୟ ବୋଲି ଦର୍ଶାଇଛନ୍ତି ଧର୍ମଶାଳା ବିଡିଓ ସ୍ମିତା ରଥ। ଅର୍ଥାତ୍ ଓଡ଼ିଶା ହାଇକୋର୍ଟରେ ବ୍ଲକ ଡେଭଲପମେଣ୍ଟ ଅଫିସର ସ୍ମିତା ରଥ ଦାଖଲ କରିଥିବା ସତ୍ୟପାଠ ମିଥ୍ୟା ବୋଲି ବିଜେପି କହିଛି। ଏ ହେଉଛି ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁର ରମା ଦେଇଙ୍କ ପଲିଥିନ୍ ଓ ଚିରା ଲୁଗା ଟଣା ଝାଟିମାଟି ଘର। ବର୍ଷ ବର୍ଷ ଧରି ନିଜ ପରିବାର ସହ ଝଡ଼ି ଝଡ଼ ଓ ଝାଞ୍ଜି ସହ ଦିନ କାଟୁଛନ୍ତି ରମା ଦେଇ। କିନ୍ତୁ ବିଡ଼ିଓ ସ୍ମିତା ରଥ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ରମା ଦେଇଙ୍କର କୋଠା ଘର ଅଛି ବୋଲି ଦର୍ଶାଇ ରାସନ କାର୍ଡ କାଟିଦେଇଛନ୍ତି। ଏବେ ନଜର ପକାନ୍ତୁ ମହିଶରା ପଞ୍ଚାୟତ ରାମପେଇ ଗାଁର ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ଛଣ ବତାରେ ଗଢ଼ା ନୂଆଣିଆ ଚାଳ ଘର ଉପରେ। ଛାତ ଘର ତ ଦୂରର କଥା, ଆଜବେଷ୍ଟସ୍ଟିଏ ପକାଇ ମୁଣ୍ଡ ଗୁଞ୍ଜିବାକୁ ସେ ଅସମର୍ଥ। ହେଲେ ବିଡ଼ିଓଙ୍କ ସତ୍ୟପାଠ ଅନୁସାରେ ସ୍ୱର୍ଣ୍ଣଲତାଙ୍କର କୁଆଡ଼େ 6 ବଖରା କୋଠା ଘର। ଆଉ ଛେଳିପଡ଼ା ଗାଁ ପଖର ପଞ୍ଚାୟତର ଡଲି ମଲ୍ଲିକଙ୍କ ଘର ବି ଥରେ ଦେଖିନିଅନ୍ତୁ, ସେ ବି ପରିବାର ସହ ଚାଳ ଛପର ଘରେ ବିନା ବିଜୁଳି ସଂଯୋଗରେ ରହିଆସୁଛନ୍ତି। ହେଲେ ବିଡ଼ିଓ ସ୍ମିତା ରଥ ତାଙ୍କ ସତ୍ୟପାଠରେ ଡଲି ମଲ୍ଲିକ ଅତ୍ୟଧିକ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ବୋଲି ଦର୍ଶାଇ ରାସନ କାର୍ଡ କାଟିଦେଇଛନ୍ତି ବୋଲି ବିଜେପି କହିଛି। କେବଳ ଏତିକି ନୁହେଁ, ମହିଶରା କାଞ୍ଚନ କବି, କ୍ଷେତ୍ରପାଳ ପଞ୍ଚାୟତର ସୁଜିତ ଖଣ୍ଡାଇ, ଉତ୍ତର ପ୍ରତାପ ପଞ୍ଚାୟତର ଜୟରାମ ସାହୁ ଜଣେ ଜଣେ ରାସନ ଡିଲର ହେଲେ ମଧ୍ୟ ତାଙ୍କ ନାଁରେ ରହିଛି ରାସନ କାର୍ଡ। ବ୍ଲକର ମୋଟ 95 ଜଣ ଡିଲରଙ୍କ ମଧ୍ୟରୁ 60ରୁ ଉର୍ଦ୍ଧ୍ୱ ଡିଲରଙ୍କ ପରିବାର ନାଁରେ ରାସନ କାର୍ଡ ଅଛି। ତେଣୁ ଏସବୁ ଉପରେ CBI ତଦନ୍ତ ଦାବି କରିବା ସହ ତୁରନ୍ତ ବିଡ଼ିଓଙ୍କୁ ମିଥ୍ୟା ସତ୍ୟପାଠ ଦେଇଥିବାରୁ ଚାକିରିରୁ ବହିଷ୍କାର କରନ୍ତୁ ବୋଲି ବିଜେପି କହିଛି। ଯେତେ ପ୍ରକାରର ରାସନ କାର୍ଡର ଦୁର୍ନୀତି ଆପଣ ଚିନ୍ତା କରିପାରିବେ, ସବୁ ଧର୍ମଶାଳା ବ୍ଲକରେ ହେଉଛି। ମୋର ଅନୁଭବ, ଯାହା ମୁଁ ଭାବୁଛି, ସନ୍ଦେହ କରୁଛୁ ଆମେ, ଯେ ଇଏ ଓଡ଼ିଶାର ଅନ୍ୟ ବ୍ଲକରେ ବି ହେଉଥିବ। ୟା ଉପରେ ଗୋଟେ ବିଧିବଦ୍ଧ CBI ତଦନ୍ତ ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ୟାକୁ ପ୍ରପର୍ଲି ଏନକ୍ୱାୟାର କରନ୍ତୁ ଏବଂ ଯାହା ତ କାର୍ଯ୍ୟାନୁଷ୍ଠାନ ନେବେ ନେବେ, କିନ୍ତୁ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଥିବାରୁ ତୁରନ୍ତ ସ୍ମିତା ରଥଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ତେବେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ, ଦଳୀୟ ଆଧାରରେ ରାସନ ଦିଆଯାଉନାହିଁ। ଯଦି କୌଣସି ବ୍ୟକ୍ତି ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି, ତେବେ ତାହା ସ୍ଥାନୀୟ ଅଞ୍ଚଳରେ ସମାଧାନ ହେବ ବୋଲି ବିଜେଡି କହିଛି। ଦଳୀୟ ଆଧାରରେ କିଛି କରାଯାଉ ନାହିଁ ଏବଂ ତାକୁ ନିଜେ ଜାଣିଛନ୍ତି, NFSR ହଉ କି SFSR ହଉ, ସେଟା କଣ୍ଟ୍ରୋଲ୍ଡ ହେଉଛି ଆମର ଯୋଉ ସଫ୍ଟୱେୟାରରେ ଏବଂ ଅନ୍ୟଥିରେ। ତେଣୁ ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଯଦି କାହା ଭାଙ୍ଗ କିଛି ଅଭିଯୋଗ ଯଦି ରହିଛି ବୋଲି ସେ କହୁଛନ୍ତି, ତେଣୁ ରେସ୍ପନ୍ସିବିଲିଟି ନେଇକରି କିଏ ପାଇଛନ୍ତି କିଏ ନ ପାଇଛନ୍ତି, ଲେଟ୍ ଦେମ୍ କମ୍ ଆଉଟ୍, ତାଙ୍କୁ ତାକୁ ସେ ଆଞ୍ଚଳିକ ଲେଭେଲରେ ତାକୁ ସଲ୍ୟୁସନ୍ ହେବ, ସେ ମେକାନିଜମ୍ ବି ଅଛି। ଏହି ଗୋଟିଏ ଜାଗା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାସନ କାର୍ଡ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ ନେଇ ଅନେକ ଥର ଅଭିଯୋଗ ଆସିଛି। ଏପରିକି ପୂର୍ବତନ CMC ମେୟର, ପୂର୍ବତନ ଶାସକ ଦଳ ବିଧାୟକ ମଧ୍ୟ ରାସନ କାର୍ଡ ନେଇ ହରଡ଼ ଘଣରେ ପଡ଼ିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଉ କେତେଦିନ ରାଜ୍ୟର ଗରିବ ଖଟିକିଆ ସରକାରୀ ଜୁଲମ ପାଇଁ ସେମାନଙ୍କ ହକରୁ ବଞ୍ଚିତ ହେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।